କ୍ୟାଥୋଲିକ୍ ଚର୍ଚ୍ଚ ଓ ଏହାର ପାଦ୍ରୀମାନଙ୍କର କୁକୃତ୍ୟ ସମ୍ପର୍କରେ ଫ୍ରାନ୍ସର ଏକ ରିପୋର୍ଟ ଆସିଛି। ଫ୍ରାନ୍ସର ଏକ ସ୍ୱାଧୀନ ଯାଞ୍ଚ କମିଶନ ବୈଜ୍ଞାନିକ ପଦ୍ଧତିରେ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବା ପରେ ଏବେ ଚର୍ଚ୍ଚର ଅପରାଧର କଳା ଚିଠା ଖୋଲିଯାଇଛି। ଏହାପରେ ବିଶ୍ୱର ବିଭିନ୍ନ ଦେଶରେ ଚର୍ଚ୍ଚର ଗତିବିଧିକୁ ନେଇ ପ୍ରଶ୍ନ ଉଠିବା ସହ ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ଦାବି ହେବା ଆରମ୍ଭ ହେଲାଣି। ଫ୍ରାନ୍ସରେ ଯାଞ୍ଚ କମିଶନର ଅଧ୍ୟକ୍ଷ ଜିଆ ମାର୍କ ସୋବେ କହିଛନ୍ତି ଯେ ଚର୍ଚ୍ଚର ପାଦ୍ରୀମାନଙ୍କ ଦ୍ୱାରା 330,000 ଉର୍ଦ୍ଧ୍ୱ ପିଲାମାନଙ୍କର ଯୌନ ଶୋଷଣ କରାଯାଇଛି। ଫ୍ରାନ୍ସ ସେ ଏକ ବେହଦ ଚକାନେ ବାଲି ଖବର ଆଇ 330,000 से अधिक मासूम बच्चों के साथ चर्च के पादरियों ने यौन शोषण किया। फ्रांस के ही एक आयोग ने पिछले 2.5 वर्षों से इस विषय पर काफ़ी खोजपूर्ण कार्य किए और जो तथ्य जब वो सामने लेकर आए वे बेहद चौंकाने वाले थे। शिकायतें पहले भी आती थी, चर्च हमेशा नकारता था, लेकिन जब ये सारे तथ्य खौफनाक तथ्य सामने आए चर्च को स्वीकार करना पड़ा और वहाँ के बिशप को अपने इन पापों के लिए माफ़ी मांगनी पड़ी। आज संपूर्ण विश्व का चर्च व्याभिचार और इस प्रकार के यौनाचार के आरोपों से लिप्त पाया जा रहा है। शुरू में बेशर्मी से नकारते हैं और तथ्य सामने आने पर वो स्वीकार करते हैं, माफ़ी मांगते हैं। भारत का चर्च भी इन सब आरोपों से घिरा हुआ है। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଚର୍ଚ୍ଚର କଳା କାରନାମାର ଯାଞ୍ଚ କରିବା ପାଇଁ ଫ୍ରାନ୍ସ ଭଳି ଭାରତରେ ମଧ୍ୟ ଯାଞ୍ଚ କମିଶନ ଗଠନ କରାଯାଉ ବୋଲି ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର ଆନ୍ତର୍ଜାତିକ ଯୁଗ୍ମ ସାଧାରଣ ସମ୍ପାଦକ ଡକ୍ଟର ସୁରେନ୍ଦ୍ର ଜୈନ କହିଛନ୍ତି ଯେ ଭାରତୀୟ ଚର୍ଚ୍ଚର କଳା କାରନାମା କାହାକୁ ଅଛପା ହୋଇ ରହିନାହିଁ। ଏବେ ପାଦ୍ରୀମାନଙ୍କର ପାପରୁ ଭାରତୀୟମାନଙ୍କୁ ମଧ୍ୟ ମୁକ୍ତି ମିଳିବା ଆବଶ୍ୟକ। ଡକ୍ଟର ଜୈନ କହିଛନ୍ତି ଯେ ଚର୍ଚ୍ଚର ପାଦ୍ରୀ ଓ ଧର୍ମାନ୍ତରୀକରଣରେ ଲିପ୍ତ ପାଦ୍ରୀମାନଙ୍କର ଷଡ଼ଯନ୍ତ୍ରରୁ ମୁକ୍ତି ପାଇବା ପାଇଁ ଭାରତରେ ମଧ୍ୟ ଯାଞ୍ଚ କମିଶନ ଗଠନ କରାଯିବାର ନିତ୍ୟାନ୍ତ ଆବଶ୍ୟକ ରହିଛି। ଅବ ସମୟ ଆ ଗୟା ହେ ଚର୍ଚ୍ଚ କୋ ଆତ୍ମବିଶ୍ଳେଷଣ କରନା ଚାହିଏ ଔର ଭାରତ ମେ କିଏ ଜା ରହେ ଅପନେ ପାପୋଁ କେ ଲିଏ ମାଫି ମାଙ୍ଗନି ଚାହିଏ, ଧର୍ମାନ୍ତରଣ କୋ ବନ୍ଦ କର ଦେନା ଚାହିଏ। ମେ ଭାରତ ସରକାର ସେ ଅପିଲ କରତା ହୁଁ वे नियोगी कमीशन जैसा एक राष्ट्रव्यापी कमीशन बनाए, इनके पापों की जांच करे, दोषियों को दंडित करे। यदि चर्च ने धर्मांतरण बंद नहीं किया तो विश्व हिंदू परिषद को इनके षड्यंत्रों का पर्दाफाश करते हुए एक व्यापक आंदोलन चलाना पड़ेगा और भारत में धर्मांतरण को हमेशा के लिए बंद करना पड़ेगा। ଚର୍ଚ୍ଚ ଦ୍ୱାରା ଛଳ ବଳ ପୂର୍ବକ କରାଯାଉଥିବା ବେଆଇନ ଧର୍ମାନ୍ତରୀକରଣର ଅଭିଶାପରୁ ମୁକ୍ତ କରିବା ପାଇଁ କଠୋର ଆଇନର ମଧ୍ୟ ଆବଶ୍ୟକତା ରହିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।